ମୁଁ ପଚାରୁଛି ତୁ କିଏ ବେ? ଅଶୋକ ସାମନ୍ତରାୟ। ଓ ତୁ ତାର ସେ ଆଶୁତୋଷ ସାମନ୍ତରାୟ। ତୋ ଭାଇ ଆଦିତ୍ୟ ଗୁଡ଼ା। ଆଦିତ୍ୟକୁ ନିଶ୍ଚୟ ଦେଖିବି। ହେଲେ ତା ଆଗରୁ ଆପଣ ସାପକୁ ନେଇ ବାହାରି ଛାଡ଼ି ଦେଇଥିଲେ। କଣ ହେଲା? ସାପକୁ ନେଇକି ବାହାରି ଛାଡ଼ି ଦେଇ ଆସିବି? ମୁଁ କିଏ ବୋଧେ ତୁ ଜାଣିନୁ? କହୁନାହାନ୍ତି। ମୋ ନାଁ ହଉଛି ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ତୋ ଭାଇକେ ଡାକି ମାରିବାନି। କାହାକୁ କଣ କହୁଛୁ ତୁ ଜାଣିପାରୁଛୁ ତ? ଭଦ୍ରାମୀ କଣ ତତେ ଜଣା ଅଛି? ପ୍ରଥମରୁ ମୁଁ ତମକୁ ଆପଣଙ୍କୁ ସମ୍ବୋଧନ କରୁଛି, ହେଲେ ମୋ ଘରେ ବସି ମତେ ଏମିତି ଖାତିର ମତେ ଏମିତି ନାଲି ଆଖି ଦେଖାଇଲା ମାନେ କଣ? ତୁ ଶାନ୍ତି ଦେଲ ତୁ ମୋ ଭଉଣୀ ଅନୁଷ୍କାକୁ ଭଲ କହୁଛୁ ନା? ସାଢେ ଘରେ ପଳଉଛୁ ଭାଇ। ଏବେ ଏଇ ମୁହୂର୍ତ୍ତରେ ତ ଭାଇ ସାମ୍ନା ସବୁ ସତ କଥା କହିଦେ। ଏବେ କଣ କରିବ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିଛି ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି। ଆରେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି? ସବୁ ଭଲ ପାଇବାର ମାନେ କଣ? ବାହାଘର। ସବୁ ପ୍ରେମର ଶେଷ ଠିକଣା କଣ? ସିନ୍ଦୁର। ମୋ ଭଉଣୀ ସହିତ ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କଲେ ମୋ ଭଉଣୀକି ଲଗାଇ ତମ ବଂଶ ନିପାତ କରିଦେବେ। ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏ ସାପକୁ ନେଇ ଘର ଭିତରୁ ଆସିବାକୁ ସାହସ କରୁନା ଭିତରେ। ମୁଁ ଏଠୁ ଖାଲି ଖାଲି ଯିବା ପାଇଁ ଆସିନି। ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି। ଆଜି ଏବେ ଏଇ ମୁହୂର୍ତ୍ତରେ ତା ସହିତ ତ ବାହାଘର ହବ। କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ଏ କଥା ସତ, ତାମାନେ କଣ ଆଜି ବାହାଘର ହବ? ଠିକ ଅଛି।